ହଁ, ମା କହିକି ମାକୁ ନେଇକି ପଳେଇଛି। ଆଉ କଣ, ସେ ତା ନିଜ ମା ଉପରେ ଚଢି ଯାଇଥିବ କୋଉଦିନ, କିଛି ବଡ କଥା ନାହିଁ। ଯଦି ଯେ ଭାଉଜକୁ ମା ଡାକିନା ମାକୁ ଧରି ଶୋଇ ପଡୁଛି, ସେ ତା ନିଜ ମା ଉପରେ ବି କୋଉଦିନ ଶୋଇ ପଡିଥିବ, ତା ଭଉଣୀ ଉପରେ ବି ଶୋଇ ପଡିଥିବ। ଜଣେ ଲୋକ 5 ଜଣ ବୟସ ଯଦି ମା ମା ଡାକୁଛି, ତାକୁ କଣ କହିବ? ମାକୁ ମାଇପ କିଏ କରିପାରେ କି? ମାକୁ ତ କେହି ମାଇପ ଡାକି ପାରିବେନି ନା। ଆଉ ସେ ଯଦି ମାକୁ ମାଇପ କରୁ, ତା ନିଜ ମାକୁ ବି କୋଉଦିନ ମାଇପ କରିଥିବ। ହଁ, ତାକୁ ବାହାଘର କରିକି ମନ୍ଦିରରେ ଆମେ ବାହାଘର କରିକି 1 ଲକ୍ଷ ଟଙ୍କା ଡିମାଣ୍ଡ ଦବୁ, କୋଉ ଧରିକି ଯା। ହଁ, ଖଟ ଫଟ ଗଦି ଫଦି ସବୁ ଦେଇ ଦିଆହବ, କିଛି ଅସୁବିଧା ନାହିଁ। ଖଟ ଗଦି ବେଡ ସବୁ ସଜେଇ ଦବୁ, ଗୋଲାପ ଫୁଲ ନେଇକି ବି ସଜେଇ ଦବୁ, କିଛି ଅସୁବିଧା ନାହିଁ। ସବୁ ସବୁ। ମାନେ ଚତୁର୍ଥୀ କରିବ? ହଁ, ଚତୁର୍ଥୀ କରିବ, ଚତୁର୍ଥୀ। ଭୋଜି ବି କରିବ? ହଁ, ଭୋଜି ଦିଆହବ, ଆମେ ଭୋଜି ଦବୁ। ଏଇଟା କହିଲେ ଯଦି ସେ ନ ଦେଇପାରିବ, ଆମେ ଦବୁ ଭୋଜିଟା। କିଛି ଅସୁବିଧା ନାହିଁ। ହେଁ? ଭାଉଜଙ୍କ ସହିତ ଯଦି ସେ ସୁହାଗରାତି କରିବା ପାଇଁ ରାଜି, ଆମେ ଦେଇଦେବୁ ଖଟ ଖୁଟା ସବୁ। ହଁ, 53 ବର୍ଷ ବୁଢୀ ମା କାହିଁକି କହିବ ମୁଁ ସୁହାଗରାତି କରିବି, କିଛି ଅସୁବିଧା ନାହିଁ। ସେ ତ ନେଇକି ପଳେଇଛି। ମୁଁ ଏଠି ରହୁନଥିଲି, ମୁଁ ଜାଣିଲି 2 ଦିନ ପରେ ଯେ ସେ ଭାଉଜକୁ ମାମୁଁ ପୁଅ ଧରିକି ପଳେଇଛି। ସେ ଯିବା ପରେ ମୁଁ ଗାଁକୁ ଆସିଲି, ସେଠୁ ଜାଣିଲି। ଆମେ ବହୁତ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଆଉ ତାକୁ କୋଉଠି ପାଇଲୁନି। ତାପରେ ଆଡୁ ଗଲୁ ଥାନାକୁ, ଥାନାରେ ଦେଲୁ ଏଫଆଇଆର। ଏଫଆଇଆର ଯୋଉ ଦେଲୁ, ଥାନା ବାଲା ଆମକୁ କହିଲା, ତମେ ଆଗ ଖୋଜିକିନା ଦେଖ ସେ କୋଉଠି ଅଛନ୍ତି, କୋଉ ଏରିଆରେ ରହୁଛନ୍ତି, ଆମକୁ କହିଲେ ଯାଇକିନା ଆମେ ଯିବୁ, ତାକୁ ଆରେଷ୍ଟ କରିବୁ। ଯଦି ଆଜ୍ଞା ଥାନା ବାଲା, ଆମେ ଖୋଜିକି ଥାନାରେ ଜଣେଇବୁ, ଥାନା ବାଲା କଣ ପାଇଁ ଅଛି? ସେଇଟା ଥାନା ବାଲା ଖୋଜିବା କାମ ନା ଆମେ ନିଜେ ଖୋଜିବା କାମ? ଆଉ ସିଏ ତ ଏମିତି କହିଲେ। ତାପରେ ଆମେ ବି ଆଉ 20 ମାସ ହେଲା ଖୋଜୁଛୁ ଯେ ପାଉନୁ ତାଙ୍କୁ ବି। ଆଉ ଯଦି ଯୋଉ ଓଡ଼ିଶାବାସୀ ଦେଖୁଛନ୍ତି, ଯଦି କିଏ ବି 2 ଜଣକୁ ବି ଧରେଇ ଦେବେ, ଆମ ତରଫରୁ ଆମେ 20,000 ଇନାମ ଦବୁ ତାକୁ। ଆମେ ସାଙ୍ଗେ ସାଙ୍ଗେ ଦବୁ 20,000, ଆଉ ଯିଏ ଧରେଇ ଦବ। ଆଉ ଭାଉଜଙ୍କ ବୟସ ହେଲା 53 ବର୍ଷ, ମାମୁଁ ପୁଅ ଭାଇର ବୟସ ହେଲା 23 ବର୍ଷ। ସିଏ କଣ ପାଇଥିବେ ବୋଧେ, ଯଦି ତାଙ୍କଠୁ କିଛି କଣ ପାଇଥିବେ, କଣ ପାଇଁ ସେ ବି ମୁଣ୍ଡ ପୁରାନ୍ତି, ଆମେ ବି ଜାଣିନୁ।